ନମସ୍କାର ଦର୍ଶକ ବନ୍ଧୁ ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଖାସ୍ ଟପିକ୍ ବିଷୟରେ କହିବୁ ଯାହାକି ଅନେଶତ ପରସେଣ୍ଟ ଲୋକମାନଙ୍କୁ ଏହି କାରଣ ବିଷୟରେ ଜଣାନଥିବ ତାହା ହେଉଛି କାହିଁକି ଶ୍ମଶାନ ଘାଟକୁ ମହିଳାମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ বা সে কে শ্মশান ঘাটক য দিকে না আমি আপনার এই ভিডিও মাধ্যমে কেব ভিডিওটি আরম্ভ করা পূর্ণ কই রকুছি যদি আপন মানে প্রতীদিন এমিতি কিছু খাস টপিক বিষয় জাঁয়া চাহিদ তাহলে আমলকু সবসক্রাইব করুন এবং নোটিফিকেসন পাইব ঘণ্টি আইকন কবাটু তাহলে এবে আসুন জানিবা। ଯେ କାହିଁକି ଶ୍ମଶାନ ଘାଟକୁ ମହିଳାମାନଙ୍କୁ ଯିବା ପାଇଁ ଦିଅନ୍ତି ନାହିଁ ତାହାର କାରଣ କ'ଣ ଶ୍ମଶାନ ଘାଟ ସେହି ସ୍ଥାନ ଅଟେ ଯେଉଁଠି ମୃତ ମନୁଷ୍ୟଙ୍କର ଅନ୍ତିମ ସଂସ୍କାର କରାଯାଏ ପ୍ରାୟତଃ ଶ୍ମଶାନ ଘାଟ ନଦୀତଟରେ ହୋଇଥାଏ କହିଦେଉଛୁ ଯେ ଶ୍ମଶାନରେ ଅଗ୍ନି ବହୁତ ଖରାପ ହୋଇଥାଏ ଶାସ୍ତ୍ର ଅନୁସାରେ ନିଆଁ ସତେଇଶ ପ୍ରକାର ହୋଇଥାଏ ଶ୍ମଶାନ ଘାଟରେ କୌଣସି ପବିତ୍ର ଏବଂ ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ ଶ୍ମଶାନରେ ଭଗବାନ ଶିବ ଧ୍ୟାନମଗ୍ନ ରୁହନ୍ତି ଶାସ୍ତ୍ର ଅନୁସାରେ ଶ୍ମଶାନ ଘାଟ ସହରରୁ ଦୂରରେ ହେବା ଦରକାର ତାହା ଦ୍ଵାରା ଅପବିତ୍ର ଧୂଳି ଏବଂ ନକାରାତ୍ମକ ଉର୍ଜା ଘରେ ପ୍ରବେଶ କରିବ ନାହିଁ କୁହାଯାଏ କି ଶ୍ମଶାନରେ ଭୂତପ୍ରେତ ଏବଂ ଆତ୍ମା ବାସ କରନ୍ତି ସେଥିପାଇଁ ରାତି ସମୟରେ ଶ୍ମଶାନ ଘାଟର ଆଖପାଖରେ ଯିବା ଉଚିତ ନୁହେଁ ଜାଣନ୍ତୁ ମହିଳାଙ୍କୁ କାହିଁକି ଶ୍ମଶାନ ଘାଟରେ ଯିବା ପାଇଁ ଅନୁମତି ମିଳେ ନାହିଁ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ କିଛି ଏମିତି ଜାଗା ଅଛି ଯେଉଁଠୁକୁ କେବଳ ପୁରୁଷମାନେ ହିଁ ଯାଇପାରିବେ କିମ୍ବା ଏହିଭଳି କିଛି କାମ ଅଛି ଯାହାକୁ କେବଳ ପୁରୁଷମାନେ ହିଁ କରିପାରିବେ ଏହି କାମରେ ମହିଳାମାନଙ୍କୁ ଭାଗ ନେବା ପାଇଁ ମନା ଅଟେ ଯେମିତି ଆମେ সমস্ত জাঁছু কি নড়িয়া কেবল পুরুষ মানে হি ভাঙা মহিলা মানেবি নিয়া নাহি, ঠিক বলি অতিম সংস্কার সময় শ্মশানের কবল পুরুষ মানে যাবে মহিলা মানে যাই যাইপার নাহি। মহিলা মানে শ্মশান ঘাট ন যাবার কারণ নম্বর একরে আমি জাঁছু কি অতিম সংস্কারের যে লোক মানে সামিল হয়ে থাকে সে সমস্ত নন্ডা হয়ে থাকে কিন্তু মহিলা মানুষ এর অনুমতি না মহিলাৰ হৃদয় গোটেই পুৰুষৰ হৃদয় ঠাৰ বহুত নৰম হৈ থাকে সেইপাইছে কোনো দুখক দেখি পাৰি নাহি যদি শ্মশান ঘাতে কি যদি কান্দু তে যে মনোষৰ দা সংস্কাৰ তাৰ আত্মা কোনো শান্তি মিলে নাহি কিন্তু মহিলা মানে কাহু জলু দেখিব আৰু কান্দিব নাই কেৱি হৈ পাৰিব নাহি নম্বৰ তিনৰে ଅନ୍ୟ କାରଣ ହେଉଛି ମହିଳାମାନଙ୍କର ହୃଦୟ ବହୁତ କମଳ ହୋଇଥିବାରୁ ସେମାନେ ଯଦି ମୃତ୍ୟୁ ପରେ ମଣିଷର ଚିତାକୁ ଦେଖି ଡରିଯାଆନ୍ତି ତେବେ ତାହା ବହୁତ ବଡ଼ ସମସ୍ୟା ହୋଇଯାଏ ନମ୍ବର ଚାରିରେ ଶ୍ମଶାନରେ ମୃତ ବ୍ୟକ୍ତିର ଦାହ ସଂସ୍କାର ପରେ ଆସିଥିବା ପୁରୁଷଙ୍କର ଗୋଡ଼ ଧୋଇବା ଏବଂ ସ୍ନାନ କରିବା ପାଇଁ ଘରେ ମହିଳାମାନଙ୍କର ରହିବା ଆବଶ୍ୟକ ଅଟେ ନମ୍ବର ପାଞ୍ଚରେ ଏହି କଥାକୁ ତ ଆମେ ସମସ୍ତେ ଜାଣୁଛୁ କି ଶ୍ମଶାନ ଘାଟରେ ଆତ୍ମା ବାସ କରନ୍ତି ଏବଂ ପ୍ରାୟତଃ ଆତ୍ମା ମହିଳାମାନଙ୍କ ଶରୀରରେ ପ୍ରବେଶ କରିଥାନ୍ତି ଏବଂ ଏହା ବି ଏକ ସମସ୍ୟା ଅଟେ ଉପରୋକ୍ତ ଏହି ପାଞ୍ଚଟି କାରଣ ଯୋଗୁଁ ମହିଳାମାନଙ୍କୁ ଶ୍ମଶାନରେ ଯିବା ପାଇଁ ଅନୁମତି ମିଳିନଥାଏ ଏହିସବୁ କାରଣ ଧାର୍ମିକ ଆସ୍ଥା ଉପରେ ନିର୍ଭର ଅଟେ ତାହେଲେ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓଟି ଏତିକି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ ଆମର ଏହି ଶ୍ମଶାନ ସମ୍ବନ୍ଧିତ ସୂଚନା କେମିତି ଲାଗିଛି ତଳେ ଥିବା କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ ଏବଂ ଏହାକୁ ସେୟାର କରି ନିଜର ବନ୍ଧୁମାନଙ୍କୁ ଏବଂ ଅନ୍ୟ ବ୍ୟକ୍ତିମାନଙ୍କୁ ଏହି ବିଷୟରେ ଜଣାନ୍ତୁ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆପଣଙ୍କ ଦିନଟି ଶୁଭ ହେଉ